ଜଗନ୍ନାଥ, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡ଼ି। ଦେଖନ୍ତୁ, Live Stock Inspector, Forester, Forest Guard, ତା'ର ଆପଣମାନଙ୍କର ରେଜଲ୍ଟ କେବେ ଆସିବ? ରେଜଲ୍ଟ ତ ବିଲକୁଲ ବି ନୋଟିଫାଇ ହେଉନାହିଁ ଯେ ରେଜଲ୍ଟ କେବେ ଆସିବ, ବଟ୍ ଫିଜିକାଲ୍ କେବେ ହେବ ସେଇଟା ନୋଟିଫାଇ ହେଇଥିଲା। ତ ଏଇଠି ମୁଁ ଦେଖେଇ ରଖିବି ଆପଣମାନଙ୍କୁ, ଫିଜିକାଲ୍ ଆପଣମାନଙ୍କର 10 ଦିନ ସମୟ ମିଳିବ। ତ ରେଜଲ୍ଟ ନିହାତି ଫିଜିକାଲ୍ଠୁ 10 ଦିନ ପୂର୍ବରୁ ରେଜଲ୍ଟଟା ନିହାତି ଆସିବ। ତ ସେଇ ଯେଉଁ 10 ଦିନ ପୂର୍ବରୁ ଆସିବ, ତା କେବେ ଆସିବ? ତା ଫିଜିକାଲ୍ର 10 ଦିନ ପୂର୍ବରୁ ଆସିବ। ତାହେଲେ ଫିଜିକାଲ୍ଟା ମେନସନ୍ ହେଇଛି ଅଗଷ୍ଟ 2024। ଏଠି ଦେଖିପାରୁଥିବେ ଅଗଷ୍ଟ 2024। ଏଟା କିଛି ଦିନ ପୂର୍ବରୁ ଥିଲା, ଜୁଲାଇ ଥିଲା। ଜୁଲାଇରୁ ହେଇଛି ଅଗଷ୍ଟ, ଅଗଷ୍ଟରୁ ଆପଣମାନଙ୍କର ସେପ୍ଟେମ୍ବର ବି ହେଇପାରେ। କିଛି ଡାଉଟ୍ ନାହିଁ ଯେ ନ ହେବ ବୋଲି ବି କିଛି କଥା ନାହିଁ ଯେ ଅଗଷ୍ଟ ଅଛି, ଅଗଷ୍ଟରୁ ସେପ୍ଟେମ୍ବର ହେବନି। ଯେ ପର୍ଯ୍ୟନ୍ତ ନ ଆସିଛି, ତା'ର କିଛି ଗ୍ୟାରେଣ୍ଟି ନାହିଁ କି ଅଗଷ୍ଟରେ ଆପଣମାନଙ୍କର ଫିଜିକାଲ୍ ହେବ ହିଁ ହେବ, ସେମିତି କିଛି ନାହିଁ। କିନ୍ତୁ ଆପଣଙ୍କର ଅଗଷ୍ଟରେ ହେଇଯିବା କଥା। ମୋ ଅନୁସାରେ ଆପଣମାନଙ୍କର ଅଗଷ୍ଟରେ ଫିଜିକାଲ୍ ହେଇଯିବା କଥା, କିନ୍ତୁ କରୁନାହାନ୍ତି କ'ଣ ପାଇଁ ମୁଁ ଜାଣିନି। ମେ ବି କିଛି ଡିଲେ ହେଇପାରେ, ଅଦର ଏକ୍ଜାମ୍ ପାଇଁ ଡିଲେ ହେଇପାରେ। କିନ୍ତୁ ଏଇଟା ତ ଆଗରୁ ସରିଛି ଆପଣମାନଙ୍କର ଏକ୍ଜାମ୍ଟି, ତ ଏଇଟା ଫାର୍ଷ୍ଟ ଟାଇମ୍ ବି ହେଇପାରେ, ଯେହେତୁ ଫାର୍ଷ୍ଟ ଟାଇମ୍ ସେମାନେ ଅନଲାଇନ୍ କରିଛନ୍ତି। OSSSCର ଏଇସବୁ ଏକ୍ଜାମ୍ ଅନଲାଇନ୍ କରେଇଛନ୍ତି, ତ ବହୁତ ମାତ୍ରାରେ ପିଲା ଦେଇଛନ୍ତି। 4,18,423ଟି ପିଲା ଦେଖିପାରୁଥିବେ। ତ ଏତେ ମାତ୍ରାରେ ଏକ୍ଜାମ୍ ଯେହେତୁ ଦେଇଛନ୍ତି, ତ ଆପଣମାନଙ୍କର ଯେହେତୁ ଏତେ ମାତ୍ରାରେ ଏକ୍ଜାମ୍ ଦେବା ଫଳରେ ମୋତେ ଯାହା ଲାଗୁଛି କି ଆପଣମାନଙ୍କର ଏକ୍ଜାମ୍ର ରେଜଲ୍ଟରେ ଡିଲେ ହେଉଛି, ଯେହେତୁ ଅନଲାଇନ୍ରେ ଏକ୍ଜାମ୍ କରେଇଛନ୍ତି। ତ ପ୍ରଥମ ଥର ଅନଲାଇନ୍ରେ ହେଇଛି ଆପଣମାନଙ୍କର ଏତେ ପିଲାମାନଙ୍କର, ତ ମେ ବି ସେଇଟା ଲେଟ୍ ହେଉଛି। ତଥାପି ବେଶୀ ଲେଟ୍ ହେବ ନାହିଁ। ମୋ ଅନୁସାରେ ଯାହା ମୁଁ ଭାବୁଛି, ଆପଣମାନଙ୍କର ଅଗଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କର ରେଜଲ୍ଟ ଆସିଯିବ। ଅଗଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କର ରେଜଲ୍ଟ ଦେଖିବାକୁ ପାଇଯିବେ। ଆଉ ସେଇ ଆପଣମାନଙ୍କର ସେପ୍ଟେମ୍ବର ମନ୍ଥରେ ହିଁ ଆପଣମାନଙ୍କର ଫିଜିକାଲ୍ ହେବ। ସେପ୍ଟେମ୍ବର ମନ୍ଥରେ ହିଁ ଫିଜିକାଲ୍ ହେବ। ଅଗଷ୍ଟ ଲାଷ୍ଟ ହେଇଯିବ ଆପଣମାନଙ୍କର ରେଜଲ୍ଟ ଆସିବାକୁ, ଯାହା ମୁଁ ପ୍ରିଡ଼ିକ୍ସନ୍ କରୁଛି। ଏହା 100% ଗ୍ୟାରେଣ୍ଟିରେ କେହି କହିପାରିବେ ନାହିଁ। ଦେଖନ୍ତୁ, ଜୁଲାଇରୁ ଅଗଷ୍ଟ ହେଲାଣି। ସେଇଥିପାଇଁ ମୁଁ କହୁଛି ଆପଣମାନଙ୍କର ଅଗଷ୍ଟରେ ରେଜଲ୍ଟ ଆସିପାରେ ଆଉ ଆପଣମାନଙ୍କର ଯେଉଁ ଫିଜିକାଲ୍ଟା ସେପ୍ଟେମ୍ବରରେ ହେଇପାରେ। September first week, second week ଭିତରେ ହେଇପାରେ ମେ ବି। ଏହି ପ୍ରକାର ମୋତେ ଯାହା ଲାଗୁଛି। ତ ସେଇ ପ୍ରକାର ଆପଣମାନଙ୍କର ଅଦର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇପାରନ୍ତି। ଯେଉଁମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ହେଇକି ରଖନ୍ତୁ। ଦେଖନ୍ତୁ, କୌଣସି ମୁହୂର୍ତ୍ତରେ ବି ରେଜଲ୍ଟ ଆସିଯାଇପାରେ। ମୁଁ ଆଜି ଭିଡ଼ିଓ ବନେଇକି ଆପଣମାନଙ୍କୁ ଜଣେଇଲି, ମେ ବି 2-3 ଦିନ ପରେ ବି ଆସିଯାଇପାରେ। ତ କିଛି ଗ୍ୟାରେଣ୍ଟି ନାହିଁ। ତଥାପି ମୁଁ ଯାହା ଆଶା ରଖୁଛି, ଆପଣମାନଙ୍କର ଅଗଷ୍ଟ ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ଆସିଯିବ। ଅଗଷ୍ଟ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣମାନଙ୍କର ନିହାତି ନା ନିହାତି ରେଜଲ୍ଟ ଆସିଯିବ, ଯାହା ମୋତେ ଲାଗୁଛି। ତାପରେ ସେପ୍ଟେମ୍ବର ମନ୍ଥରେ ଆପଣମାନଙ୍କର ଫିଜିକାଲ୍ ହେଇଯିବ। ଯଦି ଆଗୁଆ ଆସିଗଲା ତ ଭଲ କଥା, ଆଗୁଆ ଆସିଗଲେ ଭଲ କଥା। ତ ତଥାପି ହାଏଷ୍ଟ ମୋତେ ଯାହା ଜଣାପଡ଼ୁଛି, ଅଗଷ୍ଟ ଲାଷ୍ଟ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ଆସିଯିବ। ୟା ଥିଲା ଆପଣମାନଙ୍କର ଲାଇଭ୍ ଷ୍ଟକ୍ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର। ତାପରେ ଆପଣମାନଙ୍କର Revenue Inspector, Assistant Revenue Inspector, Amin, ICDS Supervisor, Statistical Field Surveyor, ୟାର ଏକ୍ଜାମ୍ କେବେ ହେବ? ତ ୟାର ଏକ୍ଜାମ୍ ସେପ୍ଟେମ୍ବର ଦିଆହେଇଛି। ଦେଖନ୍ତୁ, ୟାର ରେଜଲ୍ଟ ବାହାରିଲା ପରେ ଆପଣମାନଙ୍କର ୟାର ଏକ୍ଜାମ୍ ହେବ। ଯେହେତୁ ୟାର ରେଜଲ୍ଟ ଜଲ୍ଦି ବାହାର କରିବେ ଦେଲେ ୟାର ଏକ୍ଜାମ୍ ହେଇପାରିବ। ତ ୟାର ଏକ୍ଜାମ୍ ତାପରେ ହେବ। ତ ଏଇ ପ୍ରକାର ଆପଣମାନଙ୍କର ହେବ। ତ ଆଶା କରୁଥିବି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ୟା ପ୍ରିଡ଼ିକ୍ସନ୍ କୌଣସି 100% ସିଓରିଟି କେହି ଦେଇପାରିବେ ନାହିଁ। ତ ଆଶା ରଖନ୍ତୁ ଏଇ ପ୍ରକାର ହେବାର ଚାନ୍ସ ଅଛି। ତ ଭିଡ଼ିଓକୁ ସେୟାର କରିବେ। Thank you for watching this video. Jay Hind.